ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଆସନ୍ତାକାଲିଠାରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେବ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ ସତରଟି କାର୍ଯ୍ୟ ଦିବସ ରହିଛି ଇନଫ୍ଲୁଏଞ୍ଜା ପାଇଁ ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର ଏସ୍ ଇ ଆର୍ ଆଇ ଏଏଲ୍ଆର୍ଆଇ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ଦେଲେ ନିର୍ଦ୍ଦେଶ ଆସନ୍ତା ଅଠର ଓ ଉଣେଇଶ ତାରିଖରେ ପୁରୀରୁ ବାଲେଶ୍ୱର ଯାଏ ଉପକୂଳରେ ସ୍ୱଚ୍ଚରୁ ମଧ୍ୟମ ଧରଣରେ ବର୍ଷା ହୋଇପାରେ ରିପୋର୍ଟ ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଦରଖାସ୍ତ ଦାଖଲ ସମୟରେ ବଳବତ୍ତର ଥିବା ନିୟମ ଲାଗୁ ହେବ ବାଘ ପାଇଁ ଖଞ୍ଜା ହୋଇଥିଲା କ୍ୟାମେରାରେ ଆସିଲା ବିଲୁପ୍ତପାୟ ପ୍ରାଣୀଙ୍କ ଚିତ୍ର କେନ୍ଦୁଝର ବନଖଣ୍ଡରେ ବିରଳ ଗୟଳ ଚୌସିଙ୍ଗା ବୁଲୁଥିବା ଆସିଲେ ନଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଳ ବିଭାଗର କଡ଼ାକଡ଼ି ନିୟମ ଲଗେଜ୍ ଠାରୁ ନେଇ ରିଜର୍ଭ ସିଟ୍ ପର୍ଯ୍ୟନ୍ତ ଏସବୁ ନିୟମ ଉଲ୍ଲଂଘନ କଲେ ଫାଇନ୍ ସହ ଜେଲ୍ ଦଣ୍ଡ ସାଧାରଣ ଜୀବନଶୈଳୀ ପାଇଁ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଷ୍ଟିସ୍ ଚନ୍ଦ୍ରଶୂଡ଼ଙ୍କୁ ଚିହ୍ନିପାରିଲି ନ୍ୟାୟ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ ଚିଠିକୁ ନେଇ ସାନିଆ ମିର୍ଜାଙ୍କ ଜବାବ କହିଲେ ମୁଁ ମୋ ଦେଶ ପାଇଁ ହଣ୍ଡ୍ରେଡ଼ ପରସେଣ୍ଟ ଦେଇ ଆସିଛି ଦୁଇହଜାର ପଚାଶ ସୁଦ୍ଧା ଦେଶରେ ଅଧା ଜନସଂଖ୍ୟା ସେନାବାହିନୀରେ ଭର୍ତ୍ତି ପାଇଁ ହେବେ ଅଯୋଗ୍ୟ ଏମ୍ସର ରିପୋର୍ଟ କଂଗ୍ରେସ ମୋ କବର ଖୋଳିବାରେ ବ୍ୟସ୍ତ ମୁଁ ଏକ୍ସପ୍ରେସ୍ୱେ ଲୋକାର୍ପଣରେ ବ୍ୟସ୍ତ କହିଲେ ମୋଦି ଦେଶ ବିରୋଧୀ କାର୍ଯ୍ୟକଳାପକୁ ଦୃଢ଼ ଭାବେ ଦମନ କରାଯିବ ଅମିତ ଶାହା ହୋମ୍ ମିନିଷ୍ଟର ସମଲିଙ୍ଗୀ ବିବାହକୁ ବିରୋଧ କଲେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ଗ୍ରାମାଞ୍ଚଳରେ ସଡ଼ଷଠି ଦଶମିକ ଆଠ ପ୍ରତିଶତଙ୍କ ହାତରେ ମୋବାଇଲ୍ ଏନ୍ଏସ୍ଏସ୍ ସର୍ଭେ ରିପୋର୍ଟ रे प्यासेन्जर भेहकल बिक्री एघार बढ़िला बढ्ला मुति सुझिकि बिकला सबुठु अधिक गाडी सन् भ्या ब्याङ गरिपे एक लक्ष छट प्रभावित हुन्छ दस हजार स्टार्टअप ताइनको नै चाइना अमेरिका मुहामुही चाइना जहाज बुडैवा जोजना रुसिया झट्का चबिस घन्टा दुईश एकैस सैन्य मृत तिन चौध बलिउड आसला आउँदा दुःखद खबर अभिनेत्री माधुरी दीक्षितको मालुक विराट कोहली लडुवा शतक पर अर्ध अर्धशतक भारत स्कोर स्र टपिला